ओम नमो भगवते वासुदेवाय। दशमस्कन्ध षट्चत्वारिंशोऽध्याय। जेमन्ते राम कृष्ण बेनी कंस हस्तिर प्राण घेनी। प्रवेश हेले रंग मध्य 47 से संवाद। श्री शुक उवाच बोलन्ति शुक मुनिवर सानन्दे शुण कुरुवीर। राम गोविंद मधुवने भेटिले कंस दूत माने। निकटे दूत कुरुहाई स्नान कले बेनी भाई। भोजन कले दूध सर आनंदे नाना उपहार। विविध नाना अलंकार वस्त्र पिंधिले पीत नील। माल दुंदुभि नाद शुणी सानंद कृष्ण हल पाणी। गोपाल पोए सज होई मध्य विजय भावग्राही। मथुरा नगरे पशिले कंसर दूते आगे गले। राम गोविंद देखी पथे लोके मिलिले जुथे जुथे। एक आरके सज होई कामिनी गणे छंती धाई। सकले घर द्वार छाड़ी धामंती राज पथ माड़ी। स्त्री पुरुष बाल वृद्धे गोविंद देखी बारसधे। आगे धामंती बलवंत गहळ मथुरार पथ। अनल देखिण पतंगे जेने धामंती उदबेगे। राम गोविंद मुख चाही नयन पता न चलई। देह संसार पाशोरिले आनंद सागरे बुड़िले। स्वर्गे देखंती देवताए राम गोविंदर विजय। कामिनी दंती हुळहुळी देखंती दिग पाळे मिली। पवन बहई शीतल शून्य उड़ंती मेघमाळ। जनगहळ राजपथे गोविंद देखंती उसते। कहंती एक आरे चाही कांदी हृदये हस्त देई। देख गो कंसर निर्दये कि दोष कले बाळ पोए। एलुचि थिले नंद घरे सोदर मऊळार डरे। दुष्ट दानव दुराचार कि दोष कले ताहार। एहांकु आणी अछि धरी नेई मारिब घरे भरी। केमन्ते सही बटी धर्म एहांकु करी एड़े कर्म। ए पुए गोप पुरे थिले कि अपराध तार कले। ए
ଏହାଙ୍କୁ କରି ପ୍ରାଣେ ନାଶ ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗରେ। ହୃଦୟ ଧରିବାକେ ମନ୍ତେ ଏହାଙ୍କୁ ନ ଦେଖିଲେ ପଥେ। ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ। ହୃଦୟରେ ବିଚାରି ବିକଳ ନୟନ ବହେ ଅଶ୍ରୁଜଳ। ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗ ଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇ ଅଛି ସଜ। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ। ଦ୍ୱାର ଆବୋରିଲା ବହନ ମାରିବା ପ୍ରାୟେ କୋପ ମନ। ସ୍ୱଭାବେ ମତ୍ତ କରିବର ତେଜ ପ୍ରଚଣ୍ଡ ଗୁରୁତର। ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅଙ୍କୁ ରୁହାଇ। ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ସୁନ୍ଦର ଅଳକା କପୋଳ। ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ହଳଧାରୀ। ମାହୁନ୍ତ କୋପ ଭର ହୋଇ ଅଳପେ ଅଳପେ ଟିପଇ। ଦେଖି ଗୋବିନ୍ଦ ଆଗ ହୋଇ ବୋଲନ୍ତି ଆଡ଼ ହୁଅ ଭାଇ। ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର। ରାଜା ଆମ୍ଭଙ୍କୁ କୋପ ମନ ବେଗେ କରିବୁ ଦର୍ଶନ। ଦ୍ୱାର ତୁ ଛାଡ଼ ବେଗ ହୋଇ ଉଛୁର ବେଳ ନ ଯୋଗାଇ। ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା। ହସ୍ତିର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର। କୃଷ୍ଣ ବୋଇଲେ ମାହୁନ୍ତଙ୍କୁ ମାରିବା ପ୍ରାୟେ ତ ସଳଖୁ। ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତି ତୁ ଦ୍ୱାରୁ ନିଅ ଆଜ। ନୋହିଲେ ଯିବୁ ଯମପୁର ହସ୍ତି ସଙ୍ଗତେ ତୋର। ଶୁଣି ମାହୁନ୍ତ ପର ଜଳି ହସ୍ତି ଟିପିଲା ପାଦ ଚାଳି। କୃଷ୍ଣଙ୍କୁ ଦେଖି ଗଜ ଚାହିଁ କାଳ ଦେବତା ପ୍ରାୟ ହୋଇ। ପବନ ବେଗେ ଧାଇଁ ଖରେ ଶୁଣ୍ଢ ପିଟିଲା କୃଷ୍ଣ ଶିରେ। କେଶ ଧଇଲା ଧାତିକାର ଛଡ଼ାଇ ଗଲେ ଦାମୋଦର। ଗୋବିନ୍ଦ ମାୟା ଯୋଗ ବଳେ ଲୁଚିଲେ ହସ୍ତି ପେଟ ତଳେ। ହସ୍ତି ଚାହଁ ଚଉଦିଗେ କୋପେ ଗର୍ଜଇ ଘୋର ନାଦେ। ଆଘ୍ରାଣେ କୃଷ୍ଣ ବାସ ପାଇ ପୁଣି ମା
ମାଇଲା ଶୁଣ୍ଢ ନେଇ। ପୁଣି ଛଡ଼ାଇ ତାର କର ପଛେ ମିଳିଲେ ମାୟାଧର। ହସ୍ତିର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି। 25 ଧନୁ ଯାଏ ଟାଣି ରହିଲେ ପ୍ରଭୁ ଚକ୍ରପାଣି। ସର୍ପର ଲାଞ୍ଜ ତୁଣ୍ଡେ ଭରି ଗରୁଡ଼ ଯେସନେ ଓଟାରି। ଲାଙ୍ଗୁଡ଼ ଧରି ବନମାଳି ବାମ ଦକ୍ଷିଣ ପାଖେ ଚାଳି। ଗଜ ଚାହଁଇ ଚଉପାଶେ କୃଷ୍ଣଙ୍କୁ ଧରି ବାର ଆସେ। ବତ୍ସାଙ୍କ ଲାଞ୍ଜ ପୋଏ ଧରି ଯେମନ୍ତେ ହନ୍ତି ଘୁରା ଘୁରି। ଲାଙ୍ଗୁଡ଼ ଛାଡ଼ି ଅତି ଖରେ ଆଗ ହୋଇଲେ ରୋଷ ଭରେ। ଚାପୁଡ଼ା ମାରି ହସ୍ତି ମୁଣ୍ଡେ କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଦେଖି ଧାଇଁଲା କରିବର ପ୍ରଚଣ୍ଡ କୋପ ଗୁରୁତର। ଦେଖନ୍ତି ପୁର ନର ନାରୀ ଭୟେ ପଳାନ୍ତି ନରହରି। ଶିରେ ଲଗାଇ ଥୋଇ ହସ୍ତ ଲୋକେ ଦେଖନ୍ତି ରାଜପଥ। ପାଦ ଲାଗନ୍ତେ ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁଖ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ ବୋଲେ ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତ ଆଣି। ଲୋକେ ହୋଇଲେ ହତ ଜ୍ଞାନ ଡାକନ୍ତି ରଖ ନାରାୟଣ। ଏଡ଼େକ କର୍ମ କଂସ କଲା କେବଲେ ଯାଉଁ ଯାଉଁ ମଲା। ଚାଲ ନଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ। ଏମନ୍ତ ବୋଲୁ ବୋଲୁ ଜନେ ଗୋବିନ୍ଦ ମିଳିଲେ ବହନେ। ନୀଳଜୀ ମୁତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି। ଡାକନ୍ତି ତୋଳିବେନି କର ହସ୍ତିରେ ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରି। ପଛେ ଯେ ଥିଲେ ହଳଧର ହସ୍ତିକି ମାଇଲେ ପୟର। ଧାମଇ ପଛକୁ ଅନାଇ ପୁଣି ମାଇଲେ କୃଷ୍ଣ ନେଇ। ଗଜ ନାଇ ଆଗ ପଛେ ମାହୁନ୍ତ ଟିପଇ ପ୍ରତ୍ୟକ୍ଷେ। ନ ଯାଇ ଆଗ ପଛେ ଡରେ ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁଣି ଟିପଇ ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପ ଭରେ ଧାଇଁଲା ପବନ ଖରେ। କୃଷ୍ଣର ମୁଣ୍ଡେ ଦେଲା କର ବେଗେ ଧଇଲେ ଚକ୍ରଧର। ଗୋବିନ୍ଦ ଯୋଗ ମାୟା ବଳେ ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦେ ପଶିଲା। ଚରଣ ଦେଇ ଗଜ ମୁଣ୍ଡେ
दंत धइले भुज दंडे बेगे उपाड़ी बाम करे पिटिले माहुंत उपरे राम गोविंद बेनी भाई कंधे घे नीले दंत दुई रुधिरे भूषण शरीर धूलिरे झाल जर जर मुख पंकजे झाल शोभा कियबा पटांतर देबा गोपकु मरे छंती बेढ़ी पशिले रंग द्वार माड़ी कंधे पकाई गजदंत मिलिले राम गोपीनाथ लोके पशिले बळे द्वारे केबेगे उठिले वृक्षरे जगती अटालिया रही देखंती राम कृष्ण दुई रंग सभारे जेते लोके केते कहिबा एके के माले जे थिले मंचा तळे राम कृष्ण को अनाइले वज्र पड़िला प्राय देखी भय बुझिले बेनी आखी जेते अछंती पुर नर ताहांकु दिशंती सुंदर कामिनी लोचने अनंग गोपाल जनंकु बांधव असुर नृपतिंकु काल माता पितांकु बेनी बाळ कंसकु दिशे जम परी अज्ञानी देखे भय करी जोगींको नेत्रे ज्ञान तत्व वृष्णिवंशकु दैवत एमंते रामकृष्ण रूप दिशंती जाहाकु जे रूप सभार तळे बेनी भाई आकाशे देवे छंती चाही ब्रह्मा शंकर इंद्र मूले 33 कोटि देव बळे शून्य देखंती राम हरि गंधर्व गणे देव नारी कंस चाहिला बेनी भाई भय कंपई तार देही गजमाहुंते द्वारे मारी दंत छंती करे धरी निश्चय मरण होइला एमंत मने विचारिला कंपई कातरे शरीर बदन न स्फुरे उत्तर रंग सभार तळे थाई राम गोविंद बेनी भाई नाना विचित्र बेश होई जेसने नटवर दुई देखंता प्राणींकर मन मोहिले राम भगवान मंचारे जेते राजा गणे ग्राम पाटणा पुर जने हरिर देहे चक्षु देई देखंती राम कृष्ण दुई चकोर चंद्र देखी जेने तेसने पिबंती लोचने तोसन हिले मुख चाही चाहन्ते पिछा न चलई पीबा प्राय चक्षु द्वारे जिह्वा किलिब शरीरे आघ्राण करी नासा द्वारे आणी भिड़िबे बेनी करे एमंत होई उदबेग अग्नि की जेसने पतंग जेमंत शुणुथिले कर्णे प्रत्यक्ष देखिले नयने कृष्णर रूप गुणमान देखि पाइले दिव्य ज्ञान
ଏକ କୁଆରେ କନାଇ ବୋଲନ୍ତି ଅଙ୍ଗୁଳି ଦେଖାଇ। ଏବେନି ବସୁଦେବ ସୁତେ ଭାରାନି ବାରିବା ନିମନ୍ତେ। ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ। ଦେଖ ଏ କୃଷ୍ଣ ଦେହ କଳା ଦେବକୀ ଗର୍ଭେ ଉପୁଜିଲା। ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ। ଗୋପତେ ଥାଇ ଏତେ ଦିନ ବଢ଼ିଲା ନନ୍ଦର ଭୁବନ। ଏହି ବାଳକ 3 ଦିନ ଶୋଷିଲା ପୂତନା ପରାଣ। ପାଦେଶ କଟା କଲା ଚୂର ନାସିଲା ତୃଣାବର୍ତ୍ତ ବୀର। ଅଗାଧେନୁକା କେଶିବକ ବତ୍ସା ମାୟାବୀ ଷଣ୍ଢାରୂପ। କାଳିୟ ଘଉଡ଼ିଲା ବଳେ ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପଶିରୀ ବନ ଅନଳୁ ଅଛି ତାରି। ଇନ୍ଦ୍ରର ଦର୍ପ କଲା ଚୂର କରେ ତୋଳିଲା ଗିରିବର। ଶପଥ ଦିନ ବରସିଲା ଏହାର କରେ ଗିରିଥିଲା। ଗୋପୀଏ ଚାହିଁ ଏହା ମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ଯାଦବ ବଂଶ ଏ ରଖିବ ଅବନି ଭାରା ଉଶ୍ୱାସିବ। ଦେଖ ଏ ରୋହିଣୀ କୁମାର କୋଟି କନ୍ଦର୍ପ ପଟାନ୍ତର। ଆଗେ ହୋଇଲା ଗୋପେ ଜାତ ଏହାର ବଳ ଅପ୍ରମିତ। ଯୁଦ୍ଧେ ପ୍ରଳମ୍ବା ନାଶ କଲା ବତ୍ସା ଧେନୁକା ସଂହାରିଲା। ଏମନ୍ତ କହୁଁ କହୁଁ ଜନ ବାଜିଲା ବୀର ତୁରମାନ। ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ। ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳୀ ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି। ଦେଖିବେ ଯୁଦ୍ଧ କୌତୁକ ରାଜାଏ ଅଛନ୍ତି ଅନେକ। ପ୍ରଜାଏ ରାଜାଙ୍କୁ ମନାଇ ଭୋଗ କରନ୍ତି ସୁଖେ ମହି। ବସନ୍ତି ରାଜାର ସମୀପେ ବୋଲାନ୍ତି ଧନ୍ୟ ଇହଲୋକେ। ରାଜାର ନୁହନ୍ତି ସେ ପ୍ରିୟ ତାହାଙ୍କ ସୁଖ କାହିଁ କହ। ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ।
ଦେହରେ ଘଷି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି। ଏକ ଆରକେ ବାହୁବଳେ, ମାଲ ବିନ୍ଧାଣ କୁତୁହଳେ। ବାଳକ କାଳ ହୁଁ ସାଧୁଛ, ଏବେ ତ ପ୍ରତ୍ୟକ୍ଷ ଦିଶୁଛ। ତେଣୁ ତୁମ୍ଭର ତୁଲେ ଆମ୍ଭେ, ରାଜା ତୋଷୀ ବାରଣ ରଙ୍ଗେ। ଯେତେ ଅଛନ୍ତି ରାଜା ଗଣେ, ଗ୍ରାମ ପାଟଣା ପୁରଜନେ। ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ। ମାଲଙ୍କ ହିଂସା ବୋଲ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି। ଉଚିତ ବାଣୀ ଦେଶ କାଳ, କହନ୍ତି ମଦନ ଗୋପାଳ। ଯୁଦ୍ଧ ହିଁ ଇଚ୍ଛା ଆପଣାର, କହନ୍ତି ମନୁଷ୍ୟ ବ୍ୟବହାର। ଶୁଣ ଚାଣୁର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ। ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ। ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ। ଅଳପେ କରଇ ସଦୟ, ମୋରମ ଉଳା କଂସରାୟ। ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ। ନାନା ଭିଆଣେ ଖେଳ କରି, ବନସ୍ତେ ଚରାଉ ବାଛୁରୀ। ପୁଅଙ୍କ ଖେଳର ଉଚିତ, ଆମ୍ଭର ଯୁଦ୍ଧ ସେହି ମତ। ଏତନୁ ହଇ ଖେଳମୟ, ତୁମ୍ଭେ ତ ପର୍ବତ ପରାୟ। ତୁମ୍ଭର ପ୍ରାୟ ଯେବେ ହୋଇ, ତେବେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୁତୁହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏକଥା ଉଚିତ ନୁହଁ। ଅଧର୍ମ ହୋଇବଟି ଭଲେ, ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ। ସଭାକୁ ହୋଇବ ଧିକ୍କାର, ତା ଶୁଣି ହସଇ ଚାଣୁର। ବୋଲଇ ପୁରୁଷ ବଚନ, କଂସ କରାଇ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ, କହିଲେ ଲଜ୍ଜା ହିଁ ନ ପାଅ। ବାଳକୁମାର ନୁହଁ ଯୁବା, ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରିସମ। ସହସ୍ରେ ମତ ଗଜ ଦେହି, ବଳବ ହଇ କୁବଳଇ। ସହସ୍ରେ ମତ ଗଜ ଦେହା, ବଳବ ହଇ କୁବଳୟା। ତାହାକୁ ଲୀଳାଏ ମାଇଲ, ଇସିତେ ଦନ୍ତ ଉପାଡ଼ିଲ। ରଜକ ଶିର ଛେଦି କରେ, ଧନୁ ଭାଙ୍ଗିଲ ବାମ କରେ। ତୁମ୍ଭ ମହିମା ସର୍ବଜନେ, ଭଲେ ଜାଣନ୍ତି ତ୍ରିଭୁବନେ। ଏମନ୍ତ ନ କହ ନାର, ମୁଷ୍ଟିକ ବୋଇଲାରେ ଧର। ଅଧର କାମଡ଼ି ଚାଣୁର, ବୋଇଲା ରାମକୁ ତୁ ଧର। କୃଷ୍ଣର ସଙ୍ଗେ ଯୁଦ୍ଧ ମୋର, ଏ ଯେ ବୋଲାଇ ବଳିୟାର।
मुष्टिक राम आगे रही कोपे अधर कामड़ई कही विप्र जगन्नाथ चाणुर धरी गोपीनाथ मुष्टिक रामଙ୍କୁ धइला सेठारे मन मोरहिला देखिब गोविंदर ऋण सुजने पशिबा शरण बालक संगे युद्ध करी देखन्ति पुर नर नारी। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे कुवलयापीडवधो नाम षट्चत्वारिंशोऽध्यायः।